20-25 ହେଇଥିବ ଆଉ କେତେ ପୂର୍ତ୍ତି ନା ଆଉ ବେଶୀ ନାଇଁ ବେଶୀ 35-37 ହେଲାଣି ହେଲାଣି ଆଉ କ'ଣ ହଁ 37 ବିଜୟ ମୋଠୁ କେତେ ବଡ଼ କି 37 ଆମେ 37 ହେବାକୁ ଆମକୁ ହେଲାଣି କେତେ 70 5 75 ଇଏ ମୋ କହିବା ତମେ ମୋ ସହ ଏଇଟା କେତେବେଳେ ସମୟ ଦେଖିଛ ଆମ ବୟସରେ ଦେଖିଛ ନା ନାଇଁ ୟା ପୂର୍ବରୁ ଏ ବାପ ଏଇଠି ଏଡ଼ିକି ଆମେ ୟାଙ୍କ ଏଠୁ ଯେଉଁ ନୁହଁ ମାଛ ଶାଗ ଧରିକିରି ନେଇଛୁ ଖାଲି ଚୁଙ୍ଗୁଡ଼ି ଏଇ ସାଇଜ୍ ଖାଲି ମଞ୍ଜିଆ ଛୋଟା ଗୋଟେ ନାଡ଼ି ଥିଲା ଭାକୁର ଗୋଟେ ଦାଢ଼ିରେ ଗୋଟେ ନାଡ଼ି ସ୍ୱତନ୍ତ୍ର ଥିଲା ଜାଣିଛୁ ପୁଅ ଧରିକିରି ଆମେ ଯେତେବେଳେ 10 ବର୍ଷର 15 ବର୍ଷ 10-15 ବର୍ଷରୁ ଏଗୁଡ଼ାକୁ ଦେଖିକିରି ଗଲାଣି ରାସ୍ତା ଏଗୁଡ଼ାକୁ ଗୋଟେ ଡିଅ ଥିଲା ଏଠି ବିରାଟ ଡିଅ ଯାହା କହନ୍ତି ଫସଲ ସେ ଡିଅ ଉଠି ପଳେଇଛି ଡିଅ ମଝିରେ ଡିଅ ଏଇନେ ନଈ ମଝିରେ ଆଗରୁ ଗାଁ ମାନେ ଲୋକ ଥିଲେ ଏଇ ଜାଗାରେ ଆଉ ଏଇ ଜାଗାରେ ହେଇଛି ଏଇଟା ହେଲା ସିରିୟଣା ଏଇଟା ପଣପଣା ଏଇଠି ଥିଲେ ଲୋକ ଏଠି ଚାଷ କରିକିରି ଲୋକ ଫସଲ କରୁଥିଲେ ଏ ଡିଏରେ ଲୋକ ରହୁଥିଲେ ସେ ଲୋକ କୁଆଡ଼େ ଗଲେ ସୁନା ହଣ୍ଡା ରୂପା ହଣ୍ଡା ଶିଳ ଘରଣା ପଳେଇଲେ ତ ସେତେବେଳେ ବସନ୍ତି ବେଳକୁ ଆଉ ଲୋପ ହେଇଗଲେ ଲୋକ ଆଉ ଇଏ ତା ମାନେ ବହୁତ ବର୍ଷ ଯାହା ବି ହେଲେ 100-200 ବର୍ଷ ତଳ କଥା ୟା ଦେହରେ ଯେତେବେଳେ ବାଡ଼ି ବସନ୍ତି ଥିଲା ଇଏ ଚନ୍ଧା ହେଇଗଲେ ଏ ଜାଗାରେ ଏଇଟା କ'ଣ ତମେ ତ ଆଉ ଏତେ ବର୍ଷ ଆମେ କୋଉଠି ଏତେ ବର୍ଷର ଆମ ବାପମାନଙ୍କଠୁ ବାପମାନେ ଶୁଣିଥିଲେ କହିଲେ ଏଠି ଥିଲେ ଲୋକ ସବୁ ଏଠି ଗୋଟେ ବସ୍ତି ଥିଲା ଇଏ ବସ୍ତି ଲେଖା ହେଲା କଣିନଡ଼ା ପଣପଣା ଥରକ ସେଠି ନେଟ୍ ଦେଖୁଛି ସେ ଲେଖୁଛି ମାନେ ସେ ଆଡ୍ରେସ୍ କିନ୍ତୁ ଦେଖିଲା ସବୁ ୟା ଦେହରେ ଲୋକ କିନ୍ତୁ ସେଠି ନାହାନ୍ତି କେହି ପଇଠ ସୁନା ରୂପା ସବୁ ଲୋକ ନେଇଗଲେ ନଈ ଯେତେବେଳେ ଖୋଳା ହେଲା ସାପ ବେଙ୍କା ସାପ ହୁଏତ ସେଇ ସମୟରେ ଲୋକ ଏଠି ଠାକୁର ରଖିକି ସେତେବେଳେ ଲିଙ୍ଗ ରଖିକି ଗୋଟେ ପୂଜା କରୁଥିଲେ ସେଇଆ ଥାଇପାରେ ଲିଙ୍ଗ ଆଲୋ ମୋ ବାପ ୟାଙ୍କୁ କିଏ କାଢ଼ିଛି ଏବେରା ବାହାରିଛନ୍ତି ଯେମିତିଆ ପାହାଡ଼ ସେମିତିଆ ପାହାଡ଼ ହେଇକିରି ସେ ତା ଭିତରୁ ବାହାରିଛନ୍ତି ତାକୁ କିଏ ବସେଇବ ସେ ପୁରା ଭିତରୁ ବେଣା ଭିତରୁ ବାହାରିକିରି ତା ଭିତରୁ ବାହାରିକିରି ଲିଙ୍ଗ ଉଠିଲା ଉପରକୁ ଉଠିଲେ ଆଉ ଲିଙ୍ଗ ଉଠିବାରୁ ତାଙ୍କ ଉପରେ ଇଏ ବାନା ପତାକା ପୂଜା ହେଇଛି ନା ଆଉ ଥୁଆ ହେଇଛି ନା ଆଉ ତାମାନେ ସେ ମାଟି ତଳେ ଅଛନ୍ତି ହଁ ମାଟି ଦେହରେ ରହିଛନ୍ତି କୋଉ ଭଳିଆ ତା ଭିତରକୁ ଯାଇନା ହଁ ମୁଁ ଗଲି ତ ସେଠି ଦେଖିଲି ଭିତର ଗମରା ଭିତରେ ସେ ତଳେ ରହିଥିଲେ ତା ତଳ ଲିଆରରେ ଇଏ ବହୁତ ତଳେ ଅଛି ୟା ତଳେ ବହୁତ ତଳେ ଠାକୁର ଥିଲେ ନାଡ଼ି ଦିହରେ ତଥାପି 10 ଫୁଟ ତଳେ ସେଠି ଅଛନ୍ତି ମାନେ ନାଡ଼ି ଦିହରେ ଠାକୁର ଥିଲେ ଗୋଟେ ନାଡ଼ି ଥିଲା ନଈ ନର୍ଦ୍ଦମା ଦାଢ଼ିରେ ଗୋଟେ କରକୁ ରହିଥିଲେ ଠାକୁର ବାଡ଼େଇ ଗଲେ ଠାକୁର ଅଛନ୍ତି ବୋଲି ବହୁତ ମାନେ ଡେଭଲପ୍ କରିବ ଜାଗାଟା ମନ୍ଦିର ଯେମିତି ଏଠି ତ ଆମ ଓଡ଼ିଶା ଭିତରେ ମୁଁ ଭାବୁଛି ଏମିତି ମନ୍ଦିର ନଥିବ କୋଉଠି ଝିଅ ପୁରା ଝିଅ ପୁଅ ଭନେ ଲାଭ ଅନୁସନ୍ଧାନ କରିକି ଆସିକିରି ବୁଝନ୍ତି ତାହେଲେ ଢାକା ହାକା ଆଉ ଶିବ ପାର୍ବତୀ ଅଛନ୍ତି 2 ଜଣ ଯାକ ଏଠି ଅଛନ୍ତି ଆଉ 2 ଜଣ ଯାକ ଶିବ ପାର୍ବତୀ 2 ଜଣ ଅଛନ୍ତି ଏଠି ଗହିର ମଝିରେ ଭେଟ ସଦାବେଳେ ତାଙ୍କର ତୁଳସୀ ମାନେ ଇଏ କେବେ ସବୁ ତିଆରି କରାହେଲା ଇଏ ହବାର ଆସିକିରି 15 ବର୍ଷ କି 10 ବର୍ଷ ହବ ନା ରେ ପୁଅ ଠାକୁରଙ୍କର ଯେଉଁ ଜିନିଷ ରାମ ଇଏ କେତେ ମସିହାରେ ତିଆରି ହେଇଥିଲା କରୋନା ତାହେଲେ ଇଏ ତ ସବୁ 3-4 ବର୍ଷ କଥା ନାଇଁ 3-4 ବର୍ଷର ବେଶୀ ହବ ଏ ତିଆରି ହବ ତା ପୂର୍ବରୁ ମନ୍ଦିର ମାନେ ଏମିତି ପୂଜା ହେଇଥିଲା କିନ୍ତୁ ମନ୍ଦିରଟା ନିର୍ମାଣ କରାହେଲା କରୋନା ସମୟରେ ଆଉ ଯାହାକି ଏଠି ଲୋକ ପ୍ରାକୃତିକ ଆରେ ଭାଙ୍ଗ ଟିକେ ଦିଅ ରବି ଇଏ ଯେଉଁ ପାଟିର କୋଉ ପାଟିରେ ତୁ ଧରିକି